ବିଜେଡି ରେ ମିଶିଥିବାରୁ ଲଜ୍ଜିତ ସୌମ୍ୟ ରଞ୍ଜନ। ନବୀନ ପଟ୍ଟନାୟକଙ୍କର ଦଳରେ ମିଶିଥିବାରୁ ନିଜକୁ ଧିକ୍କାର କରୁଛି, ଆଉ ସେଥିପାଇଁ ଲଜ୍ଜିତ ମଧ୍ୟ। ନବୀନ ବାବୁଙ୍କୁ ଓଡ଼ିଶାବାସୀ ଯେତିକି ଭଲ ପାଇବା ଦେଇଛନ୍ତି, ତାର ରିଟର୍ଣ୍ଣ ଗିଫ୍ଟରେ ସିଏ କ'ଣ ଦେଇଛନ୍ତି? ଏଭଳି ଢଙ୍ଗରେ ଆକ୍ଷେପ ଓ ଅନୁତାପ କରିଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ସୌମ୍ୟ ରଞ୍ଜନ ପଟ୍ଟନାୟକ। ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେଲେ ବରିଷ୍ଠ ନେତା ଶ୍ରୀ ପଟ୍ଟନାୟକ। ସେ କହିଛନ୍ତି ନବୀନ ପଟ୍ଟନାୟକ ଜଣେ ଅଦ୍ଭୁତ ପ୍ରେମ କାହାଣୀ ନାୟକ, ଯାହାଙ୍କୁ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଇ ଧନ ସମ୍ପତ୍ତି ଓ ସମ୍ମାନ ସବୁ ଦେଲେ, କିନ୍ତୁ ତାର ରିଟର୍ଣ୍ଣ ଗିଫ୍ଟରେ ସିଏ କ'ଣ ଦେଲେ? ଓଡ଼ିଶା ଭାଷାଟି ଶିଖିପାରିଲେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଏତେ ଦିନ ଧରି ଓଡ଼ିଶାରେ ଶାସନ କରିଥିଲେ ମଧ୍ୟ ଓଡ଼ିଶା ଭାଷା ଶିଖିପାରିଲେ ନାହିଁ। ନବୀନ ବାବୁ ଦଳରେ ମିଶିଥିବାରୁ ଏବେ ନିଜକୁ ଲଜ୍ଜିତ ଅନୁଭବ କରୁଛି, ନିଜକୁ ଧିକ୍କାର ବି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଅବଶ୍ୟ ସାଧାରଣ ନିର୍ବାଚନରେ ବହୁ ବର୍ଷ ପୂର୍ବରୁ ସୌମ୍ୟ ରଞ୍ଜନଙ୍କୁ ବିଜେଡି ଦଳରୁ ନିଲମ୍ବିତ କରିସାରିଛି। ଉଲ୍ଲେଖଯୋଗ୍ୟ, ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଦ୍ୱାରା ଲିଖିତ ପୁସ୍ତକର ଉନ୍ମୋଚନ ଅବସରରେ ଶ୍ରୀ ପଟ୍ଟନାୟକ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରବି ଦାସ, ଅବସରପ୍ରାପ୍ତ ପ୍ରଶାସକ ଅମ୍ୟ ଭୂଷଣ ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ।